निज निर्वाचन मंडली आनवर मुख्यमंत्री मोहन चरण माझी को देखा करने छोटी आसर विधायक निज एरिया विधायक बाड़शार मुख्यमंत्री मोहन चरण माझी को भेटापी के भाई मैंने आज्ञा आपड़ के मुख्यमंत्री आपणकर विधायक भी आपणकर केमी लोक आज्ञा सी बहुत बढ़िया लोक आज्ञा सी जिते बड़े एम एल थे सी आम सहित मिसिक आसिक भल भल अनुष्ठान से कम कर सी जिते टिकेट पाइले सी तो आगु दीथर विधायक होते सी आसिक आम सहित मिसिक सब मंदिर क्लब एगुड़ाक सब से ऑर्गेनाइज कर मुख्य मानवर मुख्यमंत्री गाँव को जाती केउझर जाती निज घर को जाती आप भेट हाँ भेट करके अज्ञा समस्त सहित मिसिकी से गाँव भाया बुल किसी फीलिंग हुए जी मुख्यमंत्री हे जाम विधायक फीलिंग फीलिंग हुई ना फीलिंग हुए नहीं किंतु सी तो एस्कॉर्ट रे थांती आमे दूर जाको ये करूँ आ सी भी कहते जे मोर मिसिया तुम पैसे बहुत इच्छा अच्छी किंतु मु पारु नहीं तुम सहित मिसिया पई काहे ना मु बहुत एस्कॉर्ट रे अछंती पुलिस वाला तुम पा को छाड़िबे नहीं आ तुमको भी पुलिस वाला मो पा को छाड़िबे नहीं या कहते हाँ मणिवार सी जाती से आम टाउन हॉल सेठी मणिवार आगुरी करती चा पिया पिया कि जाती सब फुटबॉल खेल सब ये सब थे मिशंती से विधायक आपणकर विधायक एवं दुई दुई थर विधायक एवं विधायक किंतु जिते मुख्यमंत्री पूर्व मुख्यमंत्री थे एवं मुख्यमंत्री आपण एरिया देखे गले मुख्यमंत्री ओडिशावासी तो मुख्यमंत्री केउझर खास कर मुख्यमंत्री ये ग्रीवांस वगैरह किसी खोला हाँ खोलिक एवं जाइए सार खोलिक आस ग्रीवांसलटे ग्रीवांसलटे खोलिक आस आमे चार पाँच जन आस मुख्यमंत्री भेट ना है सर जा छतिया आसिले भेट हम आज्ञा आज्ञा आज कहले आसतु तीन टा पर आसतु सर कौट से केउझर आस विधायक हिसाब से सदर कन्स्टिट्युएन्सी से के मानने कौन सी गाँ को गले कौट अपरिचित भाया मन करें सी सब परिचित पूरा आठ निर्द्वंदर सीए जीत आसती सब कौन सी क्लब है आनुष्ठानिक क्षेत्र में क्रीडार सबु थे सी आसिक भाग नि सी सबु थे दिग्दर्शन दिखती तेणुक आम चीर ऋणी कहले चले मैंने पाठ बुढ़ा पर्यटन समस्ते चिन्हती केउझर जो पूरा ओडिशा रे बीजेडी सरकार थे विजु जनता दल सरकार थी मुख्यमंत्री मान जो पूर्वतन मुख्यमंत्री नवीन पट्टनायक से केउझर रे बीजेपी रे जितु थे आम चाहूलु चाहूलु तेणुक बीजेपी आसला बीजेपी सीट रे जितु थे आम चाहू चाहूल बोले सी जितु थे भल पाइबा अच्छे आज्ञा कम कर फोन जदि न उठे कि साक्षात करें तो दुनिया प्रोटोकल भितर रोचना तेणुक आम आज्ञा आज्ञा तेणुक आम साक्षात करूँ पाखे बस पार्चु ये मत बहुत खुशी लगुच बहुत बहुत फरक आज्ञा से तो मंत्री मान ही पशि पार ना आम कि सार आज साधारण लोक कथा पचार किए आज्ञा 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 देखा दौर घर बसऊँच पाखे चेयर में बसई कि कथबार्ता हो भल मंद पचार यहाँ हूँ बहुत खुशी कथा कि निश्चय कहते जे मुख्यमंत्री जो पूर्वतन मुख्यमंत्री थे मंत्री पशि पड़ते कि भाग्यर कथा जी केउझर आम विधायक मुख्यमंत्री होती आम पाखे बसाऊँ मुख्यमंत्री होगी आकाश पाताल फरक अच्छे मुख्यमंत्री हिसाब से आप भाई कौट आस मुझर अच्छी विधायक ना से आम जोन मुख्यमंत्री आम जे ना भारी भल निश्चित भल लगुच गोटे निहाती बदल दरकार जहाँ जगन्नाथ महाप्रभु जगन्नाथ आशीर्वाद रु सरकार चेंज होक मैंने भी आम डिस्ट्रिक्ट लोक भारी खुशी अच्छा पूर्वतन मुख्यमंत्री नवीन बाबू भी भल थे किंतु योजना गुड़ाक जो तल तलस्तर लेवल को पहुँची पार ना जे मैंने तल स्तर जो नेता मंत्री थे अंडर मुझे जो पी एस मेम्बर अच्छे मो मो ब्लॉक रे मोर
ମୋର ଫଣ୍ଡ ଗୁଡ଼ାକୁ ବାଟମରଣ କରାଯାଇଥିଲା, ତେଣୁକରି ମୁଁ ଅସୁସ୍ଥ ହେଇ ମୋହନ ଭାଇଙ୍କର ସପକ୍ଷରେ ଯାଇଛି। ନା ମୁଁ ଦିନେ ବି ତାଙ୍କୁ ଦେଖା କରିପାରିନି, ନା ଚେଷ୍ଟା କରିଥିଲି। ଆମର ଜିଲ୍ଲାସ୍ତରୀୟ ନେତାମାନଙ୍କୁ ମୁଁ ୟା ବିଷୟରେ ମୁଁ ଯୋଗାଯୋଗ କରିଥିଲି, କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଲେନି କି ନା ସମ୍ଭବପର ନୁହଁ ଏଇ ଟାଇପ୍ର କହିଲେ। ହଁ ଏବେ ମୁଁ ତିନି ଥର ସାର୍ଙ୍କୁ ଦେଖା କରିସାରିଲିଣି। ନା ନା ମୁଁ ଦୁଇ ଥର, ଏଇଟା ଥାର୍ଡ଼ ଟାଇମ୍ ଆସିଛି। ସେକେଣ୍ଡ ଥର ସାର୍ଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ମୋର ଯେଉଁ ଆମ ପଞ୍ଚାୟତର ଯେଉଁ ସମସ୍ୟା ଥିଲା ତାହା ସମାଧାନ ହୋଇଯାଇଛି। ଏଇଟା ପୁଣି ନେକ୍ସଟ ସମସ୍ୟା ନେଇକି ଆସିଛି, ଆମ ଗାଁର ଗୋଟେ ବ୍ରିଜ୍ ହୋଇନି, ଏଇଟା ଦୁଇ ବର୍ଷ ହେଲା ଅଧପନ୍ଥାର ଅବସ୍ଥାରେ ଅଛି। ସେଇଥିପାଇଁ ସାର୍ଙ୍କୁ ଦେଖା କରିବା ସକାଶେ ମୁଁ ଆସିଛି। ଆଗରୁ ଯେତେବେଳେ ସରକାର ଥିଲେ, ପୂର୍ବତନ ସରକାର ଥିଲେ, ସେତେବେଳେ ଅଭିଯୋଗ ଆପଣ ଜଣାଇଥିବେ, ସେତେବେଳେ କ'ଣ ସମାଧାନ ହେଲାନି? ନା ନା ସେ ଟାଇମ୍ରେ ପ୍ରଶାସନ ଲେବୁଲ୍ରେ ମୁଁ ବାରମ୍ବାର ଗୋଟେ ସମିତି ସଭ୍ୟ ହିସାବରେ ମୁଁ ତାଙ୍କୁ ଦରଖାସ୍ତ ଦେଇଛି, କିନ୍ତୁ ସେଥିରେ କିଛି ଫଳପ୍ରଦ ହୋଇପାରିଲାନି। ଏଇ ଯେଉଁ ଗ୍ରିଭାନ୍ସ କଥା କହୁଛନ୍ତି, ଗ୍ରିଭାନ୍ସ ଆସିଲେ ଜଣାଇଲେ, କେବେ ଆସିଥିଲେ? ମୁଁ ଆମର ଯେଉଁ ରଥଯାତ୍ରା ଥିଲା, ବାହୁଡ଼ା ରଥଯାତ୍ରା ଥିଲା, ସେଇ ଟାଇମ୍ରେ ସାର୍ଙ୍କୁ ଆସିକି ଗ୍ରିଭାନ୍ସ ଦେଇଥିଲି। କେତେ ଦିନ ଭିତରେ କାମ ହୋଇଗଲା? ମିନିମମ୍ ମାସେ ଭିତରେ ମୋତେ ରିପୋର୍ଟ ଆସିଲା। ଆମର ଯେଉଁ ଆର୍ ଡି ଡିପାର୍ଟମେଣ୍ଟର କାମ ଥିଲା, ତାଙ୍କ ତରଫରୁ ମୋତେ ଫୋନ୍ ଆସିଥିଲା ନା ସେସବୁ ଆପଣଙ୍କର ଆପ୍ରୁଭାଲ୍ ହୋଇଯାଇଛି, ଇଏ ସିଜିନ୍ ପରେ କାମ ଚାଲିବ ବୋଲି କହିଲେ। କେମିତି ଲାଗିଲା? ସମିତି ସଭ୍ୟ ଯେତେବେଳେ ଥିଲେ ବାରମ୍ବାର ଜଣାଉଥିଲେ, ପ୍ରଶାସନ ଶୁଣୁନଥିଲେ, କିନ୍ତୁ ସରକାର ବଦଳିଲା ପରେ ଆପଣ କହିବାର ମାସେ ଭିତରେ ଯଦି କାମ ହେଉଛି, କେମିତି ଲାଗୁଛି ଆପଣ? ନା ନା ସେଇଥିପାଇଁ ତ ଏଇଟା ଗୋଟେ ନିଶ୍ଚିତ ମୁଁ ମୋ ପଞ୍ଚାୟତ ଥରରୁ, ମୋ ଜୋନ୍ ଥରରୁ ତଥା ମୋ ଡିଷ୍ଟ୍ରିକ୍ଟ ଥରକୁ ମୁଁ ନିଜକୁ ଗର୍ବ ମନୋଭାବ କରୁଛି। ଯେତେବେଳେ କହୁଛନ୍ତି ଯେ ବର୍ତ୍ତମାନ ଯେ ବିରୋଧୀ ଦଳ ନେତା ଅଛନ୍ତି ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ନେତାମାନେ କହୁଛନ୍ତି ବିଜେପି ତିନି ମାସ ହେଇଗଲାଣି, ଶହେ ଦିନ ହେଲାଣି, କିଛି କାମ କରୁନି। ନା ଆପଣ ଦେଖନ୍ତୁ, ଶହେ ଦିନ ଭିତରେ ତାଙ୍କର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ପ୍ରାୟ ମ୍ୟାକ୍ସିମମ୍ 100% ପ୍ରାୟ ଯେଉଁଗୁଡ଼ା ଧାନମଣ୍ଡି ଯେଉଁ ରେଟ୍ ଅଛନ୍ତି 3100 ଟଙ୍କା, ସେ ପୂରଣ କରିଛନ୍ତି, ପୂରଣ କରିପାରି ମାନେ ଡିକ୍ଲାର କରିଛନ୍ତି ନିଶ୍ଚିତ ଖରିଫ ଋତୁ ବେଳେ ଏଇଟା ପୂରଣ ହେବ। ସୁଭଦ୍ରା ଯୋଜନା, ତା ସହିତ ଅନ୍ୟାନ୍ୟ ଯେଉଁ ଷ୍ଟେପ୍ ମାନେ ଆମର ଶିଳ୍ପ ହଉ, ଶିଳ୍ପ କି ଅନ୍ୟ କ୍ଷେତ୍ରରେ ବି ଯେଉଁ ଷ୍ଟେପ୍ ନେଇଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। 25 ବର୍ଷ ହେଲା ଯେ ହେଇନି, ଏଇଟା 3 ମାସ ହେଇଛି ମାତ୍ର, ସରକାର ତ ସମୟ ଲାଗିବ ନା? ନିଶ୍ଚିତ ଏଇଟା ଗୋଟେ ଆମର ବିରୋଧୀ ଦଳ ଭୂମିକାରେ ଯେଉଁ ଦଳ ଅଛନ୍ତି, ନିଶ୍ଚିତ ତାଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ଦରକାର। ମାତ୍ର 3 ମାସ, ପୁଣି 5 ବର୍ଷ ବାକି ପଡ଼ିଛି, ଏହା ଭିତରେ ଗୋଟେ ପରେ ଗୋଟେ ଷ୍ଟେପ୍ ନେଇ ଚାଲିଛନ୍ତି। ନିଶ୍ଚିତ ମୁଁ ଆଶା କରିବି ଏସବୁ ନିଶ୍ଚିତ ସମାଧାନ ହେବ, ଆମ ବିକଶିତ ଆମ ଓଡ଼ିଶା ବିକଶିତ ଓଡ଼ିଶାରେ ଆମର ଦେଶରେ ପ୍ରଥମ ସ୍ଥାନ ଗ୍ରହଣ କରିବ ବୋଲି ମୋ ଦୃଢ଼ ଆଶା। ନିଶ୍ଚିତ ଭାବରେ କହୁଥିଲେ ଯେ 25 ବର୍ଷ ସରକାର ଥିଲେ ଏବଂ ବିରୋଧୀ ଦଳ ଯେତେ ଅଛନ୍ତି, ତା ଅପେକ୍ଷା କରିବ, ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ, କାରଣ ସମୟ ଲାଗେ, ଯେକୌଣସି କାମ ହଉ ସମୟ ଲାଗିବ, 3 ମାସ ମାତ୍ର ହେଇଛି। କାରଣ 3 ମାସ ଭିତରେ ଯେଉଁ କଥା କହିଥିଲେ, ଯେଉଁ ଧାନ କଥା ହଉ, ରେଟ୍ ବଢ଼େଇବା କଥା ହଉ ମଣ୍ଡିରେ, ଏବଂ ଯେଉଁ ସୁଭଦ୍ରା ଯୋଜନା କଥା ହଉ, ସବୁକିଛି ହେଇଛି। ଆଉ ସେ ନିଜେ କହୁଥିଲେ ଯେ ମୁଁ ପ୍ରଶାସନକୁ ଆଗରୁ ବହୁତ ଥର ଜଣାଇଛି, ମୋର ଏରିଆର ଯେଉଁ ମୁଁ ସମିତି ସଭ୍ୟ ଥିଲି, ବହୁତ ଗୁଡ଼ିଏ ସମସ୍ୟା ଥିଲା, ମୁଁ ଜଣାଇଥିଲି, କିନ୍ତୁ କେହି ଶୁଣୁନଥିଲେ ମୋ କଥା। କିନ୍ତୁ ଗ୍ରିଭାନ୍ସରେ ରଥଯାତ୍ରା ବେଳେ ମୁଁ ଆସିକି ମୁଖ୍ୟମନ୍ତ୍ରୀ ଭେଟିଙ୍ଗି ଗ୍ରିଭାନ୍ସରେ ଦେଇଥିଲି, ତା ମାସେ ପରେ ମୋ କାମ ଆପ୍ରୁଭାଲ୍ ହୋଇଗଲା। କେଉଁଠି ନା କେଉଁଠି ଲାଗୁଛି ଭାଇଙ୍କୁ ଯେ କି କାମ ହେଉଛି ଏବଂ ଟିକିଏ ସମୟ ଲାଗିବ, ତା ଯେତେବେଳେ 25 ବର୍ଷ ଭିତରେ ଯାହା କାମ ହେଇନି, 3 ମାସ ଭିତରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁକିଛି 100% ହେଇଛି ବୋଲି ଯାହା ଭାଇ କହୁଛନ୍ତି। ନିଶ୍ଚିତ ଭାବରେ ସରକାରକୁ ସମୟ ଲାଗିବ ସବୁକିଛି ଫୁଲ୍ଫିଲ୍ କରିବା ପାଇଁ, ଏବଂ ଯେଉଁ କଥା କହୁଥିଲେ ପୁରା ଭାରତରେ 1 ନମ୍ବର ଓଡ଼ିଶା ଯେମିତି ବିକଶିତ ହେବ, ତା ଉପରେ ବି ତାଙ୍କର ଭରସା ଅଛି ଏବଂ ବିଶ୍ୱାସ ଅଛି ସରକାର ଉପରେ ନିଶ୍ଚିତ ଭାବରେ କାମ କରିବ। କ୍ୟାମେରା ପର୍ସନ୍ ସତ୍ୟଙ୍କ ସହିତ ବିକାଶ ପେରା, ରିପୋର୍ଟ ଫୋକସ୍ ପ୍ଲସ୍।